ବରିଷ୍ଠ ଅଭିନେତା ମିହିର ଦାସ ତାଙ୍କର ଆଜି ପରଲୋକ ହୋଇଛି। ସବୁଦିନ ପାଇଁ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ମଙ୍ଗଳବାର ଦିନ ତାଙ୍କର ସ୍ୱାସ୍ଥ୍ୟବସ୍ଥା ବେଶୀ ମାତ୍ରାରେ ଗୁରୁତର ହୋଇଯିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଙ୍କର ସମସ୍ତ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚାଇବା ଅସମ୍ଭବ ହୋଇପଡ଼ିଲା। ପୂର୍ବରୁ ମିହିର ଦାସଙ୍କର ସ୍ୱାସ୍ଥ୍ୟବସ୍ଥା ବହୁତ ଗୁରୁତର ରହିଥିଲା। କିଡ୍ନି ସଂକ୍ରମଣ ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ବାରମ୍ବାର ଭର୍ତ୍ତି କରାଯାଉଥିଲା। ପରେ ମିହିରଙ୍କର ଏକାଧିକ ଅଙ୍ଗ ସଂକ୍ରମିତ ହୋଇଥିବାର ମଧ୍ୟ ସୂଚନା ମିଳିଥିଲା। ସେ କଟକର ଏକ ଘରୋଇ ହସ୍ପିଟାଲରେ ଅନେକ ଦିନ ଧରି ଚିକିତ୍ସିତ ହେଉଥିଲେ ଏବଂ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଯାଇଥିଲେ। କିନ୍ତୁ କିଡ୍ନି ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଆଉ ବଞ୍ଚାଇ ପାରିଲେନି ଡାକ୍ତରମାନେ। ମିହିର ଦାସ 1979 ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମ ଥର ପାଇଁ ପାଦ ଥାପିଥିଲେ। ସେବେଠୁ ଆରମ୍ଭ ହୋଇଯାଇଥିଲା ଓଡ଼ିଆ ଚଳଚ୍ଚିତ୍ର ଯୁଗର ଆଉ ଏକ ନୂଆ ଦିଗ। 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର ଦାସ। ପ୍ରାୟ 150ଟିରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ସେ ସବୁ ଦର୍ଶକଙ୍କ ମନରେ ନିଜର ଛାପ ସୃଷ୍ଟି କରିଯାଇଛନ୍ତି। ତାଙ୍କୁ ଭୁଲିବା ଏତେଟା ବି ସହଜ ନୁହେଁ, କାରଣ ସେ ନିଜର ଅଭିନୟର ଯାଦୁଗରୀରେ ସମସ୍ତଙ୍କ ମନ କିଣି ନେଇଥିଲେ। ତାଙ୍କର କିଛି ଲୋକପ୍ରିୟ ଚଳଚ୍ଚିତ୍ରଙ୍କ ମଧ୍ୟରୁ ଲକ୍ଷ୍ମୀ ପ୍ରତିମା, ପୁଅ ମୋର ଭୋଳାଶଙ୍କର, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହିଲି ରଜ, ଚୋରି ଚୋରି ମନ ଚୋରି, ବାଜି, ଧୌଳି ଏକ୍ସପ୍ରେସ୍, ଏମିତି ଆହୁରି କେତେ କ'ଣ ଏତେ ଫିଲ୍ମଗୁଡ଼ିକରେ ସେ ଅଭିନୟ କରି ନିଜର ନିଖୁଣ ଅଭିନୟରେ ପ୍ରତ୍ୟେକ ଦର୍ଶକଙ୍କୁ ହସାଉଥିଲେ, କନ୍ଦାଉଥିଲେ ଏବଂ ସେମାନଙ୍କର ମନ ଜିତି ନେଉଥିଲେ। ଏହି ଅଭିନୟ ପାଇଁ ସେ ଏକାଧିକ ପୁରସ୍କାର ମଧ୍ୟ ପାଇଛନ୍ତି। 1999 ସେ ଫିଲ୍ମ କରିଥିବା ବିଧାତା ଓ 2005 ଫେରିଆମ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ କଳାକାରର ସମ୍ମାନ ମଧ୍ୟ ମିଳିଥିଲା। ତାଙ୍କର ପ୍ରଥମ ଚଳଚ୍ଚିତ୍ରର କଥା ଉଠିଲେ ସ୍କୁଲ ମାଷ୍ଟର କଥା ମନେପଡ଼େ। ସ୍କୁଲ ମାଷ୍ଟର ଚଳଚ୍ଚିତ୍ରରୁ ନିଜ ଅଭିନୟ ଜୀବନ ସେ ଆରମ୍ଭ କରିଥିବାର ସୂଚନା ରହିଛି। ତେବେ ଏଭଳି ଜଣେ ବର୍ଷିଆନ କଳାକାରଙ୍କୁ ଆଜି ଓଡ଼ିଶା ହରେଇଛି। ସାରା ଓଡ଼ିଶାବାସୀଙ୍କ ମନରେ ଅନେକ କୋହ। ଜଣେ ପ୍ରତିଭାଧାରୀ କଳାକାରଙ୍କ ବିୟୋଗରେ ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇପଡ଼ିଛି। କେବଳ କଳା ଜଗତ ନୁହେଁ, ସବୁ ବର୍ଗରେ ଶୋକର ଛାୟା ଖେଳିଯାଇଛି। ସତରେ ମିହିର ଦାସ ସମସ୍ତଙ୍କର ମନେ ରହିବେ, ସବୁଦିନ ପାଇଁ ମନେ ରହିବେ।